ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୋଲିସର ଏକି ଲଜ୍ଜାଜନକ ଚେହେରା, ମହିଳାକୁ ମାରି ବସିଲେ ପୋଲିସ ଅଧିକାରୀ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଏହି ପିକ୍ଚର ଯେଉଁଥିରେ ଜଣେ ପୋଲିସ କର୍ମଚାରୀ ମହିଳାଙ୍କ ଉପରେ ମାଡ଼ି ବସିଥିବା ଦେଖିବାକୁ ମିଳିଛି। ଆଉ ଘଟଣାକୁ ଆପଣ ଯେଉଁ ଘଟଣା ଦେଖୁଛନ୍ତି, ଘଟଣାର ଏକ ଫଟୋକୁ ସମାଜବାଦୀ ପାର୍ଟି ମୁଖ୍ୟ ଯେଉଁ ରହିଛନ୍ତି ଅଖିଳେଶ ଯାଦବ ସୋସିଆଲ ମିଡ଼ିଆରେ ସେୟାର କରିବା ସହ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଘଟଣାଟି ଭୋଗିନପୁର ଥାନା ପୋଖରାଏ ଛକର। ପୋଲିସ ଦୁର୍ଗାଦାସପୁର ଗାଁରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇଥିଲା ବେଳେ ଏଭଳି ଘଟଣା ଘଟିଛି। ତେବେ ଏହି ଫଟୋକୁ ନେଇ, ଏହି ଫଟୋର ଚିତ୍ରକୁ ନେଇ ଅଖିଳେଶ କରିଥିବା ଟ୍ୱିଟ୍ ଲେଖିଛନ୍ତି ଯେ ଉତ୍ତରପ୍ରଦେଶ ସରକାର କୃପା ପାତ୍ର କିଛି ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଦ୍ୱାରା ରାଜ୍ୟର ସମସ୍ତ ପୋଲିସ କର୍ମଚାରୀଙ୍କ ଛବି ମଳିନ ହେଉଛି। ଅନ୍ୟପକ୍ଷରେ ଏହି ଫଟୋଟିକୁ କାନପୁର ପୋଲିସ ମଧ୍ୟ ଟ୍ୱିଟ୍ରେ ହ୍ୟାଣ୍ଡେଲରେ ସେୟାର କରିଛି ଏବଂ ସଫେଇ ଦେଇ ଲେଖିଛନ୍ତି ଯେ ଥାନା କର୍ମଚାରୀ ଗାଁକୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇଥିଲେ, କିନ୍ତୁ ସେଠାରେ ଅନ୍ୟ ଯୁବକଙ୍କ ସହାୟତାରେ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ। ଏହାପରେ ପୋଲିସ ଦ୍ୱାରା ସେହି ଯୁବକଙ୍କୁ କାବୁ କରି ଥାନାକୁ ନିଆଯାଇଥିଲା। ଏହାପରେ ସେହି ଯୁବକଙ୍କର ଆତ୍ମୀୟ ପରିଜନ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଓ ସେମାନଙ୍କ ମଧ୍ୟରୁ ଜଣେ ମହିଳା ତାଙ୍କ ଉପରକୁ ଆକ୍ରମଣ କରିବାର ଲାଗିଥିଲେ ଏବଂ ଯୁବକଙ୍କୁ ସେଠାରୁ ଫେରାଇ କରାଇଥିଲେ। ମହିଳା ଜଣକ ପୋଲିସ କର୍ମଚାରୀଙ୍କୁ ଟଣାଅଟଣା କରିବାକୁ ଉଭୟ ତଳେ ପଡ଼ିଯାଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। କିନ୍ତୁ ଏହି ଭିଡ଼ିଓର କେବଳ ଏକ ସ୍କ୍ରିନ୍ସଟ୍ ନେଇ ଭାଇରାଲ କରିବା ଦୁଃଖଦ ଘଟଣା ବୋଲି କାନପୁର ପୋଲିସ କହିଛି। ନିଶ୍ଚିତ ଭାବରେ ଯାହା ବି ହେଉ, ଆପଣ ତ ପିକ୍ଚର ଦେଖିପାରୁଥିବେ କେମିତି ପୋଲିସ ମହିଳାଙ୍କ ଉପରେ ହିଁ ଚଢ଼ିଯାଇଛି। ଆହୁରି ବି ମଧ୍ୟ ଦେଖିଥିବେ ଫଟୋରେ ମହିଳା ଜଣକ ମଧ୍ୟ ପୋଲିସକୁ ବି ଛାଡ଼ୁନାହାନ୍ତି, ଟଣାଅଟରା କରୁଛନ୍ତି। ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଜଣାପଡ଼ୁନି କ'ଣ ଆକ୍ଚୁଆଲି ସତରେ ଘଟଣା ହେଇଛି, କ'ଣ ଆ ଭିତରେ ରହସ୍ୟ ରହିଛି। ନିଶ୍ଚିତ ଭାବରେ ଆପଣ ତ ଜାଣିଲେ କାନପୁର ପୋଲିସ କ'ଣ କହିଲେ। ତା ସହିତ ଯେଉଁ ଅଖିଳେଶ ଯାଦବ ରହିଛନ୍ତି, ସିଏ ବି ଟ୍ୱିଟ୍ କରି ତାଙ୍କର ମାନେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତ ଏହିସବୁ ବିଷୟରେ ଆପଣଙ୍କର କ'ଣ ମନ୍ତବ୍ୟ ରହିଛି? ପୋଲିସ କ'ଣ ଯାହା କରିଛି ଠିକ୍ କରିଛି ନା ଭୁଲ କରିଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।